ଏ ଗାଁରେ ତମକୁ କେତେ ବର୍ଷ ହେଲାଣି? ତମେ କେତେ ବର୍ଷ ହେଲା ଗାଁରେ ରହୁଛ? କ'ଣ କାମ ଦାମ କର? ଚାଷବାସ କ'ଣ କର ଭାଇନା? ପିଲା ଛୁଆ ଦେଖ, ଚାଷବାସ ବୁଡ଼ି ଯାଉଛି, ଇଏ ହେଇଯାଉଛି, ସେଟା ଅଲଗା କଥା। ପିଲା ଛୁଆ ସ୍କୁଲ କେମିତି ଯାଉଛନ୍ତି? ପାଣି ଘେର ଭିତରେ ଆଉ ପାଣିର ବନ୍ୟା ସବୁ ବୁଡ଼ି ଯାଉଛି, ଆଉ ଅସୁବିଧା ଭିତରେ କିଏ କାହା ବାପା ମାନେ ଛାଡ଼ୁଛନ୍ତି, କିଏ ବି ଛୁଆ ହେଉଛି ଡଙ୍ଗା ହାତ ନେଇକି ଛାଡ଼ୁଛନ୍ତି। ଛାଡ଼ିଲା ଭିତରେ ଅସୁବିଧା ଭିତରେ ଏଠି ଯେଉଁ ଘାଇ ହେଇଛି, ଘାଇର ଛୁଆ ଗୋଡ଼ ଖସିଗଲା, ଖସିଗଲା ପରେ ଭାସିଗଲା, ଆଉ ଆମେ ଆଉ କ'ଣ ସୁବିଧା କରିପାରୁ? ଗୋଡ଼ ଛୁଆ ଖସି ଭାସିଗଲା, କେଉଁ କାହା ଛୁଆ? ଆମ ମୋ ଛୁଆ, ନିଜ ଛୁଆ। ଆଜ୍ଞା, ମାନେ କ'ଣ ହେଲା? କ'ଣ ମରିଗଲା? ଭାସିଗଲା ପରେ ଆମେ ପାଇନୁନି, ଖୋଜିକି ତାପରେ ଆସିକି ଖୋଜିକି ବାହାର କରିନୁ ଆଉ କ'ଣ। ଏଟା କେବେ କାହାର ଘଟଣା? ଏଇଟା 2014 2014। ଆଜ୍ଞା, ଶୁଣୁଥିଲେ ଏଠି ଝିଅ ଭାସି ଯାଇଛି, ତାଙ୍କର ଭାଇଙ୍କର ଝିଅ ଭାସିକି ଏ ରାସ୍ତାରେ ଜୀବନ ହରାଇ ଦେଇଛି। ୟାଠୁ ଆଉ କଷ୍ଟଦାୟକ କ'ଣ ଗୋଟେ ମାତା ପିତା ପାଇଁ? ଏ ଆଗକୁ କହିବା ପାଇଁ ଆମ ପାଖରେ କିଛି ଶବ୍ଦ ବି ନାହିଁ।